ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ, ଜୟ ମା ବିରଜା। ଆଜିର ଓଡ଼ିଆ ନବବର୍ଷକୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣ ପଣା ସଂକ୍ରାନ୍ତି ଅର୍ଥାତ୍ ଓଡ଼ିଆ ନବବର୍ଷ ଓ ମହାବିଷୁବ ସଂକ୍ରାନ୍ତି ପାଳନ କରୁଛେ। ଏହି ଦିନରେ ସୂର୍ଯ୍ୟ ମେଷ ରାଶିକୁ ପ୍ରବେଶ କରନ୍ତି ଏବଂ ଅନ୍ୟ ଆମେମାନେ କ'ଣ କରନ୍ତି, ଏକ ନୂଆ ପାଞ୍ଜି, ଯେଉଁଟାକି ଆମର ଓଡ଼ିଆ ପରମ୍ପରା ଅନୁସାରେ ଆମେ ନବବର୍ଷରେ ଯେଉଁଟାକି ଆମର ନୂଆ ପାଞ୍ଜି ଲେଖାଯାଏ। ତ ଏହି ଦିନରେ ଆମେ ବେଲ, ଛେନା, କଦଳୀ, ନଡ଼ିଆ, ଗୁଡ଼ ମିଶେଇ ମିଠା ବା ଥଣ୍ଡା, ଆପଣ ଏଥିରେ ଛତୁଆ ଆଡ଼୍ କରିପାରିବେ। ତ ଆପଣଙ୍କ ମନ ପସନ୍ଦର, ଆପଣଙ୍କୁ ଯେକୌଣସି ଫ୍ରୁଟ୍ସ ଭଲ ଲାଗେ, ଯେମିତିକି ମୋତେ ଅଙ୍ଗୁରୁ, କଦଳୀ, ତ ଏଗୁଡ଼ା ଭଲ ଲାଗେ, ତ ମୁଁ ଏଥିରେ ଆଡ଼୍ସ କରିଛି। ଆପଣମାନେ ଆଡ଼୍ କରିପାରିବେ ଆପଣଙ୍କ ମୁତାବକ। ଆମେ ତାହାକୁ ତୁଳସୀ ମାଆଙ୍କୁ ବା ବୃନ୍ଦାବତୀ ମାଆଙ୍କୁ ଅର୍ପଣ କରି ପରିବାର, ବନ୍ଧୁ, କୁଟୁମ୍ବ ଓ ଲୋକମାନଙ୍କ ସହ ମଧ୍ୟ ବାଣ୍ଟିଥାଉ। ଏହା ଆମକୁ ପ୍ରଚଣ୍ଡ ଖରା କବଳରୁ ଶରୀରରୁ ରକ୍ଷା ନୁହେଁ, ମନକୁ ଥଣ୍ଡା ରଖିବାକୁ ଶିଖାଏ। ତୁଳସୀ ଗଛରେ ଉପରେ ଆମେ ପାଣି ଠେକି ବା ଟାଙ୍ଗିଥାଉ, ଯାହାକୁ ଆମେ ପ୍ରତିଟି ବୁନ୍ଦା ତାଙ୍କୁ ଗ୍ରୀଷ୍ମ ତାତିରୁ ରକ୍ଷା କରେ। ଏହି ଛୋଟ କାମଟି ଆମକୁ ପ୍ରକୃତି ଓ ପରସ୍ପର ଯତ୍ନ ନେବାକୁ ମନେ ପକାଇଥାଏ। ପଣା ସଂକ୍ରାନ୍ତି କେବଳ ପାଞ୍ଜିର ନୂଆ ତାରିଖ ନୁହେଁ, ଏହା ନୂଆ ଆଶା, ଦୟା, ଏକତାର ପର୍ବ। ଗ୍ରୀଷ୍ମର ଆରମ୍ଭ ହେଉଥିବାରୁ ଆସନ୍ତୁ ଆମେ ହୃଦୟରେ ପଣା ପରି ମିଠା ଓ ଥଣ୍ଡା ରଖିବା ମନକୁ। ଆସନ୍ତୁ ଏହି ନୂଆ ବର୍ଷରେ ଆମେ ସମସ୍ତେ ପଣା ପରି ମିଠା ଓ ଥଣ୍ଡା ଓ ସମସ୍ତଙ୍କ ପାଇଁ ଉପକାର ହେବା। ଆଉ ସମସ୍ତଙ୍କୁ ପୁଣି ଥରେ ଶୁଭ ପଣା ସଂକ୍ରାନ୍ତି, ଶୁଭ ନବବର୍ଷକୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ନବବର୍ଷ ବହୁତ ସୁଖମୟ ହେଉ, ଆପଣମାନଙ୍କ ପରିବାର ବହୁତ ସୁଖମୟ ହେଉ। ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ବିରଜା।